ତ ହାବିଲଦାର ଦିନରେ ରାତିରେ ପୁଣି ହାବିଲଦାର ହେଇଯାଉଛି ଆଇ ଆଇ ସି ଶହୀଦନଗର ଥାନାରେ ଶହୀଦନଗର ଥାନାର ଆଇ ଆଇ ସି ପୁଅ କହି ଫାଷ୍ଟ ଲୁଟିଥିଲା ତାପରେ ଯେତେବେଳେ ଧର୍ମଗଡ଼ରେ ଖୋଳାତଲାଟ ହେଇଥିଲା ତ ତାପରେ ଜଣାପଡ଼ିଲା ଯେ ଇଏ ହାବିଲଦାର ପୁଅ ଶହୀଦନଗରର ଯେଉଁ ସ୍ୱାଇଁ ହାବିଲଦାର ତ ବର୍ତ୍ତମାନ ଚାକିରି ପୋଲିସ ଚାକିରି କରିଛନ୍ତି ବୋଲି ପୁଅକୁ ଲଗେଇକିରି ଗଭର୍ଣ୍ଣମେଣ୍ଟ ସରକାରୀ ଅମିନ ଆର୍ ଆଇ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ସୁମନ୍ତ ସ୍ୱାଇଁ ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ ଶହୀଦନଗର ଥାନାର ପୋଲିସ ହାବିଲଦାର ସ୍ୱାଇଁ ବର୍ତ୍ତମାନ ତାଙ୍କର ପୁରା ନାଁଟା ମୁଁ ଟୋଟାଲ ଡକ୍ୟୁମେଣ୍ଟରେ ରଖିଛି ମୁଁ ଆପଣମାନଙ୍କୁ ଜଣାଇବି ସ୍ୱାଇଁ ହାବିଲଦାର ଜଣେ ଅଛନ୍ତି ଆଉ କେହି ନାହାନ୍ତି ସେଠି ସ୍ୱାଇଁ ଯେ କି ନୂଆ ଡି ସି ପି ପିନାକୀ ବାବୁ ଆସିଲା ପରେ ତ ସେ ଗୋଟେ ସାହସ ବଢ଼ିଯାଇଛି ପୋଲିସ ବିଭାଗରେ ଯେଉଁ ଚୋରମାନେ ଅଛନ୍ତି ପୋଲିସ ବିଭାଗରେ ଯେଉଁମାନେ ଲୁଟେରା ପୋଲିସ ବିଭାଗରେ ଯେଉଁମାନେ କ୍ରାଇମରକୁ ସହଯୋଗ କରୁଛନ୍ତି ସପୋର୍ଟ କରୁଛନ୍ତି ତ ଆଜ୍ଞା ହାବିଲଦାର ସ୍ୱାଇଁ ଆଉ ତା'ର ପୁଅ ବର୍ତ୍ତମାନ ଗୁଣୁପୁର ରାୟଗଡ଼ା ମାଲକାନଗିରି ଏରିଆରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ବୋଲି ମୋ ପାଖରେ ମୋର କ୍ଲାଏଣ୍ଟ ପହଞ୍ଚିଥିଲେ ତ ଆମେ ଯେତେବେଳେ ସ୍ୱାଇଁ ସହିତ ଭେଟିଥିଲୁ ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲୁ ଆଉ ଶହୀଦନଗର ଥାନାରେ ଏତଲା ମଧ୍ୟ ଦେଇଥିଲୁ ସେତେବେଳେ ଆଜ୍ଞା ଦେଖନ୍ତୁ ସେତେବେଳେ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ହାବିଲଦାର ସ୍ୱାଇଁ ତାପରେ ଆଇ ଆଇ ସି ମଧ୍ୟ ଜଣାଇଲେ ଯେ ଆଜ୍ଞା ଏଇଟା ସର୍ଟ ଆଉଟ୍ କରିଦିଅନ୍ତୁ ଆଉ ଥାନା ବଦନାମ ନ ହେବା ପାଇଁ ଆଇ ଆଇ ସି ମଧ୍ୟ କହିଥିଲେ କିନ୍ତୁ ଆଜ୍ଞା ତ ସ୍ୱାଇଁ କହିବା କଥା ଯେ ମୋ ପୁଅ କହୁଛି ଯେ ବାପା ମୁଁ ଯଦି ଜେଲ୍ ଯିବି ତମର ଅସୁବିଧା କ'ଣ ତମ ଚାକିରି ତ ଯିବନି ତେଣୁ ଆମେ ଯେଉଁ ପଇସା ଉଠେଇକି ଆଣିଛେ ମୁଁ ମୋ ବାପାକୁ ସମ୍ପୂର୍ଣ୍ଣ ପଇସା ଦେଇଛି ହାବିଲଦାର ପୁଅ କହୁଛି ଯେ ଯାହା ପଇସା ଆଣିଛି ତା ବାପାକୁ ଦେଇଛି ହାବିଲଦାରକୁ ଦେଇଛି ହାବିଲଦାର କହିଲା କି ଆଜ୍ଞା ମୁଁ ପୁଅଠୁ ବୁଝିକିରି ଆପଣଙ୍କ ପଇସାଟା ରିଟର୍ଣ୍ଣ କରିବି ରିକଭରି କରିବି ଯେହେତୁ ପୋଲିସ ଲାଇନ୍ଟା ବଦନାମ ନ ହେବା ପାଇଁ କିନ୍ତୁ ଆଜ୍ଞା ଶହୀଦନଗରର ଯେଉଁ ସ୍ୱାଇଁ ହାବିଲଦାର ତ ବର୍ତ୍ତମାନ ଚାକିରି ପୋଲିସ ଚାକିରି କରିଛନ୍ତି ବୋଲି ପୁଅକୁ ଲଗେଇକିରି ଗଭର୍ଣ୍ଣମେଣ୍ଟ ସରକାରୀ ଅମିନ ଆର୍ ଆଇ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ବର୍ତ୍ତମାନ ସେ କ୍ଲାଏଣ୍ଟ ଆମର ଆସିବେ ଡିସିପିଙ୍କ ଦ୍ୱାରସ୍ଥ ହେବେ ତ ଶହୀଦନଗର ଥାନାରେ ଯଦି ହାବିଲଦାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗ୍ରୀଭାଞ୍ଚରେ ପହଞ୍ଚିବେ ଆଉ ଅଭିଯୋଗ କରିବେ ନିହାତି କ୍ରମେ ଯଦି ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିବ ହାବିଲଦାରମାନେ ହୋମଗାର୍ଡ଼ମାନେ ଯଦି ଏମିତି କିଛି ପଇସା ଲୁଟିବେ ଲୋକଙ୍କୁ ଚାକିରି କରିଦେବାକୁ କହି ନିରୀହ ଲୋକଙ୍କୁ ଗରିବ ଲୋକଙ୍କୁ ତାହେଲେ ଆଜ୍ଞା ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ସାଧାରଣ ଜନତା ବିଶ୍ୱାସ କରିବେ କାହାକୁ ତେଣୁ ଏଇଟା ବର୍ତ୍ତମାନ ଗୋଟେ ବଡ଼ ଧରଣର ଘଟଣା ଭରତପୁର ଥାନା ପରେ ଯେଉଁଟାକି ସବୁ ପୋଲିସ ଭଲ ଥିଲେ ମଧ୍ୟ ତା ଭିତରୁ ଯେଉଁ କେଳେଙ୍କାରୀରେ ଜଣେ ଜଣେ ପୋଲିସ ମାନେ କ'ଣ ଅମାନୁଷିକ କିମ୍ବା ଡକାୟତ କିମ୍ବା ଏଇଭଳି ବାହାରୁଛନ୍ତି ତ ବର୍ତ୍ତମାନ ଶହୀଦନଗର ଥାନାର ହାବିଲଦାର ସ୍ୱାଇଁ ତା'ର ପୁଅ ଆଉ ସିଏ ମିଶି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକିଛନ୍ତି ତା'ର ପୁଅ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆର୍ ଆଇ ଚାକିରି ଅମିନ ଚାକିରି କରାଇଦେବ କହି ତ ବାପ ପୁଅ ନେଇଛନ୍ତି ଆମେ ଏହା ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏତଲାଟି କାର୍ଯ୍ୟକାରୀ ହେଇନି ଶହୀଦନଗର ଥାନାରେ ଆଉ ଯଦି ନ ହେଇଛି ଆମେ ବର୍ତ୍ତମାନ ସେଇ ବାବଦରେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ବର୍ତ୍ତମାନ ଇନାକ୍ସନ୍ ଫାଇଲ୍ କରିବୁ କିପରି ହାବିଲଦାର ବାବୁ ଜଣକ ଏତେ ମଧୁଚନ୍ଦ୍ରିକା ନୂଆ ଡିସିପିଙ୍କି ଦେଖି ନୂତନ ଭାବନାର ଭାବବେଗ ପରିଚୟ ସୃଷ୍ଟି କରିଛନ୍ତି ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେମିତି ଧରାଯାଉ ଜଣେ ଚୋର ଚୋରି କଲା ପରେ ଯଦି ସେ ନ ଧରା ପଡ଼ୁଛି ପୋଲିସ ବିଭାଗ ଯାଇ ଡ୍ରୋଜର ଲଗେଇ ତାଙ୍କର ଘରଟିକୁ ଭାଙ୍ଗି ଦେଉଛନ୍ତି ତ ସେମିତି ବର୍ତ୍ତମାନ ଶହୀଦନଗର ହାବିଲଦାର ସେ କହିବା କଥା ଯେ ଆଜ୍ଞା ମୋ ଚାକିରି କେବେ ଯିବନି ମୁଁ ପୋଲିସଙ୍କ ପାଖରେ ଭଲ ପୋଲିସ ମୋ ପୁଅ ଚୋରି କଲେ କ'ଣ ହେବ ତ ମୁଁ ତାକୁ ସୁରକ୍ଷା ଦେବି ଏଇଟା ଅନେକ ବ୍ୟକ୍ତି ଆମ ପାଖରେ ପହଞ୍ଚନ୍ତି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହେଇଛି ଚାକିରି କରାଇଦେବାକୁ କହିକିରି ତେଣୁ ଆମେ ଯେତେବେଳେ ତାଙ୍କୁ ଏଭିଡ଼େନ୍ସ ସହକାରେ ମାନେ 30 ପେଜ୍ର ଏତଲା ଦେଇଥିଲୁ ଏଭିଡ଼େନ୍ସ ସହକାରେ ତ ପୋଲିସ ମଧ୍ୟ କହିଥିଲେ ଯେ ଏଇଟା ଗୋଟେ 1.5 ଲକ୍ଷ ଫାଷ୍ଟ ଯେଉଁ କ୍ଲାଏଣ୍ଟଟି ପହଞ୍ଚିଥିଲା 1.5 ଲକ୍ଷ ଟଙ୍କାର ଥିଲା ତ ଏଇଟାକୁ ସର୍ଟ ଆଉଟ୍ କରିଦେବେ ବୋଲି ମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଅନେକ ଗଣମାଧ୍ୟମ ଯାଇଥିଲେ ଶହୀଦନଗର ଥାନାକୁ ତ ସେତେବେଳେ ହାବିଲଦାର ଜଣଙ୍କ ଅତି ଭୟଭୀତ ହେଇ କହିଥିଲେ ଆଜ୍ଞା ମୁଁ ଯେମିତି ହେଲେ ଆପଣଙ୍କୁ ହେଲ୍ପ କରିବି ଆଉ ଆପଣମାନେ ମୋ ବିରୁଦ୍ଧରେ କି ପୁଅ ବିରୁଦ୍ଧରେ କୌଣସି ମିଡ଼ିଆରେ ବଜାନ୍ତୁନି ଆଉ ଏଇଟା ହେଲା ପରେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଦେଖନ୍ତୁ ତାଙ୍କର ହାବିଲଦାରଙ୍କର ନାଁଟା ମୁଁ ଆପଣଙ୍କୁ କହିପାରିବି ମୋର କ୍ଲାଏଣ୍ଟ ଫୋନ୍ କରିଛନ୍ତି ହ୍ୟାଲୋ
ହଁ ଯୋଉ ଶହୀଦନଗର ଥାନାର ହାବିଲଦାରଙ୍କ ନାଁଟା କ'ଣ? ଆଉ ଯିଏ ଆମର କ୍ଲାଏଣ୍ଟ ଅଭିଯୋଗ କରିଛନ୍ତି ତାଙ୍କ ନାଁଟା ହଉ ମନୋଜ ଗୁପ୍ତା ହେଉଛନ୍ତି ଆମର କ୍ଲାଏଣ୍ଟ ଭୁକ୍ତା ଯିଏ ଓକଲାତନାମାରେ ସାଇନ୍ ଦେଇଛନ୍ତି, ଯିଏ ବର୍ତ୍ତମାନ ପଇସା ଯାହାଙ୍କ ଆକାଉଣ୍ଟରୁ ଯାଇଛି ହାବିଲଦାରଙ୍କ ପୁଅ ପାଖକୁ। ହାବିଲଦାର ପୁଅ ମଧ୍ୟ କହିଛନ୍ତି ଶହୀଦନଗର ଥାନା ହାବିଲଦାରଙ୍କ ପୁଅ ନାଁଟା କୁହନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ମୁଁ ଜଣାଉଛି, ସାଙ୍ଗେ ସାଙ୍ଗେ କୁହ। କିନ୍ତୁ ଆଜ୍ଞା ଶହୀଦନଗର ଥାନାର IIC ପୁଅ କହି ଫାଷ୍ଟ ଲୁଟିଥିଲା, ତାପରେ ଯେତେବେଳେ ଧର୍ମଗଡ଼ରେ ଖୋଳାତଲାଟ ହେଇଥିଲା ତ ତାପରେ ଜଣାପଡ଼ିଲା ଯେ ଇଏ ହାବିଲଦାର ପୁଅ। କିନ୍ତୁ ଜଣେ ବ୍ୟକ୍ତି ଯିଏକି ପୋଲିସ ଘରେ ସେ ହାବିଲଦାର ପୋଷ୍ଟ ହେଉ କି ହୋମଗାର୍ଡ଼ ପୋଷ୍ଟ ହେଉ, ଯଦି ସିଏ ଗୋଟେ IIC ନାଁ କହି IIC ପୁଅ ନାଁ କହି ଚାକିରି କରାଇଦେବାର ପୁଣି ଦେଇଛି ଆପଏଣ୍ଟମେଣ୍ଟ ଲେଟର ଦେଇଛି, ତ ଆଜ୍ଞା ଏଇଟା ଗୋଟେ ଧାତବ୍ୟ ଅପରାଧ ନିହାତି କ୍ରମେ। ତ ବର୍ତ୍ତମାନ ସେ ହାବିଲଦାର ଜଣକ ଆଗ ସସ୍ପେଣ୍ଡ ହେବା ଦରକାର, ତା ପୁଅକୁ ପୋଲିସ ବିଭାଗ ଆରେଷ୍ଟ କରିବା ଦରକାର, ଆଉ ସେ ବାଧ୍ୟ ହେଇକିରି ଏ କଥା ସାମ୍ନାକୁ ଆସିଲା ପରେ ତାଙ୍କ ବିରୁଦ୍ଧରେ ଉଚିତ ଦଣ୍ଡ ପ୍ରଦାନ କରାଗଲେ ତ ପୋଲିସ ବିଭାଗରେ କୌଣସି ବ୍ୟକ୍ତି କି ଛୋଟ କର୍ମଚାରୀ ପୋଲିସ ବିଭାଗରେ ଏଇଭଳି ଘଟଣା ଆଉ ନିହାତି ଘଟେଇବେ ନାହିଁ, କିମ୍ବା ସାଧାରଣ ଜନତାଙ୍କୁ ପୋଲିସର ନାଲି ଆଖି ଦେଖେଇ ଲୁଟିବେ ନାହିଁ। ଆଉ ଚାକିରି କଥା କହିକି ଯେଉଁଠି ଦଲାଲ ଚୋର ଟାଉଟ ଟକ ଚୋରି କରନ୍ତି ତ ସେଠି ପୋଲିସର ପୁଅ ଚୋରି କରୁଛି ପୋଲିସର ନାଁ କହିକିରି, ତ ଆଜ୍ଞା ଏଇଟା ଗୋଟେ ସାଂଘାତିକ ଅପରାଧ। ତେଣୁ ଶହୀଦନଗର 100% ଆଜ୍ଞା ଆମେ IIC ଭେଟିଥିଲୁ, IIC ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ, ଆଉ ଜଣେ ଅଛନ୍ତି ଆମର ହୋମ ମାନେ ସବ୍ ଇନ୍ସପେକ୍ଟର ବାବୁ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ହାବିଲଦାରଙ୍କୁ। ହାବିଲଦାର ଛୁଟିରେ ରହିକିରି ଆମେ ଯିବା ପାଇଁ ଜାଣିକି ଛୁଟିରେ ଥିଲେ, କିନ୍ତୁ ତା ପର ମୁହୂର୍ତ୍ତରେ ଆଜ୍ଞା ଯେତେବେଳେ ଜଏନ୍ କଲେ ସେଦିନ IIC ଆଗରେ ହାବିଲଦାର ମଧ୍ୟ ସରେଣ୍ଡର କରିଥିଲେ, ଆଜ୍ଞା ମୋ ପୁଅ ନେଇଛି ଏମିତି ଅନେକ ଜାଗାରୁ ନେଉଛି। ତ ଆଜ୍ଞା ଜଣେ ଯଦି ପୋଲିସର ପୁଅ ହାବିଲଦାରର ପୁଅ ସୁଶାନ୍ତ କୁମାର ସ୍ୱାଇଁ ହାବିଲଦାର ଶହୀଦନଗର ଥାନା, ଯେଉଁଟାକି ସୁଶାନ୍ତ କୁମାର ସ୍ୱାଇଁ ତାଙ୍କର ପୁଅ ନାଁଟା କ'ଣ? ସମ୍ବିତ ସୁଦର୍ଶନ ସ୍ୱାଇଁ ହେଲା। ଦେଖନ୍ତୁ ସୁଶାନ୍ତ ସ୍ୱାଇଁ ହାବିଲଦାର, ତା ପୁଅ ସମ୍ବିତ ସିଏ ହେଉଛି ତାର ପୁଅ, ଗଭର୍ଣ୍ଣମେଣ୍ଟରେ ଚାକିରି କରାଇଦେବାକୁ କହି ମାନେ RI ଚାକିରି କ'ଣ ପୋଲିସ ହାତରେ? ତାହେଲେ ଆଜ୍ଞା ସରକାରଙ୍କ ପାଖରେ କାହିଁକି ଲୋକ ଯିବେ? ଓଡ଼ିଶା ପୋଲିସ ପାଖକୁ ତ ସମସ୍ତେ ଆସିଥିଲେ ଚାକିରି ବାକିରି ଟଙ୍କା ପଇସା ସେଇଠି କାରବାର ହେଉଛି। ତେଣୁ ଆକୁ ପୋଲିସ ବିଭାଗ ଗୋଟେ ଘଣ୍ଟ ଘୋଡ଼େଇଛି, ନୂଆ DCP ଆସିଲା ପରେ ତାଙ୍କର ଗୋଟେ ବହୁତ ବଡ଼ ଛାତି ଚଉଡ଼ା ହେଇଯାଇଛି ପୋଲିସ ବିଭାଗ, ଆଉ କାହାକୁ ନ ମାନିଲା ଭଳି ରହିଛନ୍ତି। ଜଣେ ହାବିଲଦାର ପୁଅ କାହିଁକି ଏତେ ବଡ଼ ଘଟଣା ଘଟେଇଛି ତା'ର ସବିସତ୍ୟ ତଦନ୍ତ ଦରକାର ନିହାତି କ୍ରମେ, ଜୁଡ଼ିସିଆଲ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର ପଡ଼ିଲେ ମଧ୍ୟ ଏଇ ଘଟଣା ଉପରେ CBI ତଦନ୍ତ ହେବା ଦରକାର, ଯେ ଆଜ୍ଞା ପୋଲିସର ଖାକି ବର୍ତ୍ତି ପିନ୍ଧି କିଭଳି ଏଇଭଳି ଅମାନୁଷିକ ଘଟଣା ଘଟେଇ ପାରୁଛି ପୋଲିସ। ତାହେଲେ ଆଜ୍ଞା ଚୋରି କଲେ ମଧ୍ୟ ପୋଲିସ ମାଫ୍ ତାକୁ ଛାଡ଼ି ଦିଆଯିବ, ମଣିଷ ମାରିଲେ ମଧ୍ୟ ପୋଲିସକୁ ଛାଡ଼ି ଦିଆଯିବ, ପୋଲିସ ଯଦି ଛିନ୍ତାଇ କରିବ ଛାଡ଼ି ଦିଆଯିବ, ପୋଲିସ ଯଦି କେଉଁ ଝିଅକୁ କମେଣ୍ଟ ପାସ୍ କରିବ ଛାଡ଼ି ଦିଆଯିବ। ତେଣୁ ହାବିଲଦାର ପୁଅ କହିପାରୁଛି ମୁଁ IIC ପୁଅ, ତ ହାବିଲଦାର ଦିନରେ ରାତିରେ ପୁଣି ହାବିଲଦାର ହେଇଯାଉଛି IIC ଶହୀଦନଗର ଥାନାରେ। ତେଣୁ ଏଇଭଳି ବ୍ୟକ୍ତିକୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର, ସୁଶାନ୍ତ ହାବିଲଦାର ସୁଶାନ୍ତ ସ୍ୱାଇଁ ଆଉ ତାର ପୁଅ ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ନଚେତ ଆମେ ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ଭାବେ ପୋଲିସ ବିରୁଦ୍ଧରେ ହେବୁ।